ପଦ୍ମଶ୍ରୀ ଗୋବର୍ଦ୍ଧନ ପନିକା ଆଜି ଜାତୀୟ ହସ୍ତତନ୍ତ ଦିବସ ଅବସରରେ ସମସ୍ତ ବୁଣାକାର ଭାଇ ଏବଂ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ। ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015ରୁ ଏହି ହସ୍ତତନ୍ତ ଦିବସ ଓ ପାଳନ କରାଯାଉଛି। ସେବେଠୁ ଆମେ ହସ୍ତତନ୍ତ ଦିବସ ସେହି ଦିନଠୁ ଆମେ ପାଳନ କରୁଛୁ। ଆଉ ଏହି ହସ୍ତତନ୍ତ ଦିବସ ଆଉ ବୁଣାକାର ଭାଇ ଓ ଭଉଣୀମାନଙ୍କୁ ଆଗରେ ଆମ କେମିତି ଏ ପିଢ଼ି ରହିବ, ଆମର କେମିତି ଏ ପରମ୍ପରା କାମ ରହିବ, ଏଇଟା ଆମେ ବହୁତ ଆମେ ଚେଷ୍ଟା କରୁଛୁ। ଆଉ ଆମେ ମଧ୍ୟ ଆମର ଜେଜେବାପା ବାପା ମାଆଙ୍କର 700-800 ହଜାର ବର୍ଷ ହେଲା ତାଙ୍କେ ଶିଖିକରି ଆସିଛନ୍ତି। ଏଇ କାମ ଆମେ କେମିତି ଆଗକୁ ନେବା, ଆଉ ଏଇ କାମ ଆମେ କେମିତି ଆମର ହସ୍ତତନ୍ତ ରାଜଦରବାରରେ ଆମେ ପହଞ୍ଚାଇବା, ଆମର କେମିତି ଉନ୍ନତି ହେବ, କେମିତି କାମ କଲେ କେମିତି ଭଲ ପାଇବୁ, ସେଇଟା ଆମେ ଚେଷ୍ଟା କରୁଛୁ। ଆଉ ପିଲାମାନଙ୍କୁ ମଧ୍ୟ ସେମିତି ଟ୍ରେନିଂ ଏବେ ବର୍ତ୍ତମାନ ଦିଆହେଉଛି, କାମ ମଧ୍ୟ ତାଙ୍କ ପିଲାମାନେ କରୁଛନ୍ତି। ଆଗରେ କେମିତି ପିଲାମାନେ ଆଗକୁ ଯିବେ, ଏଇଟା ଆମର ପ୍ରାର୍ଥନା।